ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଖବର ଆସୁଛି ଷୋହଳ ନମ୍ବର ଜାତୀୟ ରାଜପଥର ବନ୍ଦାଳ ଛକ ନିକଟରେ ଦୁର୍ଘଟଣା ଘଟିଛି ବିଧାୟକଙ୍କ ଗାଡ଼ିକୁ ଧକ୍କା ଦେଇଥିଲା ବାଇକ୍ ଏବଂ ଏଥିରେ ବାଇକ୍ ଆରୋହୀ ଆହତ ହୋଇଛନ୍ତି ଗତକାଲି ରାତିରେ ବିଧାୟକ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ ବନ୍ଦାଳ ଛକ ନିକଟରେ କିଛି ସମୟ ପାଇଁ ଅଟକିଥିଲେ ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ବିଧାୟକଙ୍କ ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା ସୁଭଦ୍ରାପୁର ଅଞ୍ଚଳର ଆହତ ସୌମ୍ୟରଞ୍ଜନ ସାମଲକୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି